କ'ଣ କରୁଛ? ଆରେ ରଘୁବାବୁ, ଗୋଟେ ମନେ ପଡ଼ିଲା, ନିର୍ବନ୍ଧକୁ ମୁଁ ଯାଇଥିଲି। ଗୋଟେ ବିଚିତ୍ର କଥା, କିଏ ମାନନ୍ତୁ ନ ମାନନ୍ତୁ କିନ୍ତୁ ମାନିବାକୁ ବାଧ୍ୟ। ଦେଖ, ସୃଷ୍ଟିରେ ଯେତେବେଳେ ଆମେ ଜନ୍ମଗ୍ରହଣ କଲୁ, ଆମର ପିତାମାତା ନାରାୟଣଙ୍କ ପୂଜା କଲେ, ଆହ୍ୱାନ କଲେ। ଯେତେବେଳେ ତମେ ବଡ଼ ହେଲ, ମୁଁ ବଡ଼ ହେଲି, ଯୁବକମାନେ ପୁଣି ବଡ଼ ହେବେ, ଯେତେବେଳେ ନିଜେ ଆମେ କିଛି ସୃଷ୍ଟି କରିବା, ସେତେବେଳେ ବି ଆମେମାନେ ଦେବଦେବତାଙ୍କୁ ଆହ୍ୱାନ କଲୁ ମନ୍ଦିରରେ। ଆମେ ନିଜେ ପାଳନ କରିବା, ସୃଷ୍ଟି କରିବା ପାଇଁ ଯାଇକି ବୈବାହିକ ଜୀବନ। ତ ଯେତେବେଳେ ଆମର ଦେହତ୍ୟାଗ ହେବ, ସେତେବେଳେ ବି ଆମେ ନ ଡାକିଲେ ବି ଆମ ପାଇଁ କିଏ ସେଇ ନାରାୟଣଙ୍କୁ ଡାକିପାରିବେ, କିମ୍ବା ଆମର କିଛି ଆତ୍ମା ସିଦ୍ଧି ପାଇଁକି ପୂଜା ଅର୍ଚ୍ଚନା କରିବେ ନା ନାହିଁ କହିଲେ? ବଡ଼ ବିଚିତ୍ର କଥା ନୁହଁ ତ? ଯଦି କର୍ତ୍ତବ୍ୟ, ଧର୍ମ, ନିଷ୍ଠା, ସତ୍ୟ, ଧର୍ମ, ନ୍ୟାୟ ଅଛି, ପ୍ରକୃତ ଆମେମାନେ ସବୁ ହତଭାଗ୍ୟ ଭୁଲି ଯାଉଛୁ। ମାନେ ଅତୀତରେ ଦେବତାମାନେ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ରହିବେ। ତ ଗୋଟିଏ ଜିନିଷ ରଘୁବାବୁ, କ'ଣ କରିବା କହିଲେ? ଚେଷ୍ଟା ଜାରି ରଖିବା। ତ ଚେଷ୍ଟା ଜାରି ରଖି ଯୁବକମାନେ, ମହାପୁରୁଷମାନେ ଚେତନା ନେଇକିନି ଯଦି ଆମେ କିଛି ସତ, ଧର୍ମ, କର୍ତ୍ତବ୍ୟ କରିବା, ନିଶ୍ଚିତ ଆତ୍ମକାଳରେ ସଫଳତା ଅଧିକା ରହିବ। ସମସ୍ୟା କ'ଣ ରହିବ? ଆଉ ଆପଣ ଦୁଇ ପଦ କ'ଣ କୁହନ୍ତୁ। ଭାଇ, ମୁଁ କର୍ତ୍ତବ୍ୟ ତୁମେ ଏଇଠି ରଖିଲ, ମୁଁ ଆଉ କ'ଣ କହିବି? ତୁମେ ତ ସେଇ ଭଗବାନଙ୍କ ବିଷୟରେ କହିଲ, ଆଲୋଚନା କଲ, ଆଉ ମୁଁ ଆଉ କ'ଣଟା ଅଧିକା ଜାଣିଛି କହିବି ଭାଇ? ତୁମେ ତ ଯାହା ଜାଣିଲ, ମୁଁ ତାହା ଜାଣିଛି, ସେଇଆ ଜିନିଷ କହିବି, ଆଉ କ'ଣଟା କହିବି? ଜାଣିବା ନିହାତି ଆବଶ୍ୟକ ସମସ୍ତଙ୍କ ପାଖରେ। ସର୍ବ ଘଟେ ନାରାୟଣ। ଯଦି ଆପଣଙ୍କ ନାରାୟଣ କଳାଟାକୁ ବାହାର କରିବ, ଆପଣମାନଙ୍କୁ ଦେଖିକିନି, ସମସ୍ତଙ୍କୁ ଦେଖିକି ଦୁନିଆ ସନ୍ତୁଳିତ ରହିଲେ, ସୁରକ୍ଷା ରହିଲେ, ଦୁନିଆ ଭିତରେ ଆମେ ରହିଛୁ, ସନ୍ତୁଳିତ ସୁରକ୍ଷା ଆମେ ପାଇବାରେ ସମସ୍ତେ ପାଇବେ। ସର୍ବେ ଭବନ୍ତୁ ସୁଖିନଂ। ଜଗନ୍ନାଥ ସ୍ୱାମୀ ନନପୁତଗାମୀ। ଜୟ ଜଗନ୍ନାଥ।